ଏବେ ଏବେ ଆସିଲା ବଡ଼ ଖବର। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେଲା ପରେ ରାଜ୍ୟ ବୋର୍ଡ ଉପରେ ସମସ୍ତଙ୍କର ନଜର ରହିଛି। ବାତିଲ ହୋଇପାରେ ଯୁକ୍ତ 2 +2 ପରୀକ୍ଷା। ତେବେ ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ରେ ଭିଡ଼ିଓଟାକୁ ସେୟାର କରନ୍ତୁ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ହେବ ନା ନାହିଁ, ସେ ନେଇ ଏଥିରେ ଆଲୋଚନା କରାଯିବ। ପୂର୍ବରୁ ସିବିଏସ୍ଇର ନିଷ୍ପତ୍ତି ଉପରେ ଯୁକ୍ତ 2 ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଏଥିରେ ବିଭାଗୀୟ ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ ପରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେଉଛି ପ୍ରଥମ ପ୍ରାଥମିକତା। କରୋନା କାଳରେ ଛାତ୍ରଙ୍କ ଉପରେ ଚାପ ପକାଇବା ଠିକ୍ ହେବ ନାହିଁ। ଠିକ୍ ଭାବରେ ବ୍ୟବସ୍ଥା ନିରୂପଣ କରି ପରୀକ୍ଷା ଫଳ ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା ନେଇ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବିରୋଧୀ ବାରମ୍ବାର ଦାବି କରିଥିଲେ। ତେବେ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏ ବର୍ଷ ଯୁକ୍ତ 2 +2 ପରୀକ୍ଷା ବାତିଲ ହେବା ନିହାତି ଜରୁରୀ କି? ନିଶ୍ଚୟ ୟେସ୍ କିମ୍ବା ନୋ ଲେଖିକି କମେଣ୍ଟ କରିକି ଆମକୁ ଜଣାଇଦେବେ।